ଆକ୍ଚୁଆଲି କ'ଣ କି ରୋଲ୍ ବଲ୍ ଯେଉଁଟାକି ଆମେ 2017 ମସିହାରେ ଓଡ଼ିଶାରେ ଲଞ୍ଚ କରିଥିଲୁ ବିଏମ୍ସି ବିଡ଼ିଏ ତରଫରୁ ରାହାଗିରି ଓ ପଥୋତ୍ସବ ପ୍ରୋଗ୍ରାମ୍ ଦ୍ୱାରା, ଆଉ ସେ ଖେଳକୁ ଆଜି ଆମେ ଅନ୍ୟ ଡିଷ୍ଟ୍ରିକ୍ଟକୁ ନେଇଗଲୁଣୁ, ଆଉ ବହୁତ ଗୁଡ଼ିଏ ପ୍ୟାରାସ୍ ଚାଲିଛି କି ଏ ଗେମ୍ଟା ବହୁତ ଆଗକୁ ଆସୁ, ଯେଉଁଟାକି ଏଇଟା ଆମର ଇଣ୍ଡିଜିନିୟସ୍ ଗେମ୍ ଅଫ୍ ଇଣ୍ଡିଆ, ଯେମିତି କବାଡ଼ି ଖୋଖୋ ଭାରତରୁ ଖେଳ ଷ୍ଟାର୍ଟ ହୋଇଥିଲା, ଏନା ପୃଥିବୀ ସାରା ଖେଳ ହେଉଛି, ସେମିତି ରୋଲ୍ ବଲ୍ ବି ଏବେ 17 ବର୍ଷ ଭିତରେ 60ଟା ଦେଶରେ ଖେଳ ଚାଲିଛି, ଆଉ ଏଇଟା ଗୋଟେ ବହୁତ ଗୌରବର କଥା ଯେ ଆମର ଇଣ୍ଡିଆନ୍ ଅରିଜିନ୍ ସ୍ପୋର୍ଟ୍ସ 60ଟା ଦେଶରେ ଖେଳ ଚାଲିଛି, ଆଉ ଏ ଖେଳ ଆମର ଭାରତ ସରକାର ଦ୍ୱାରା ମାନ୍ୟତା ପାଇଛି, ଇଣ୍ଡିଆନ୍ ଅଲମ୍ପିକ୍ ଦ୍ୱାରା ମାନ୍ୟତା ବି ପାଇଛି, ଗଭର୍ଣ୍ଣମେଣ୍ଟର ଜବ୍ କୋଟାରେ ମାନ୍ୟତା ପାଇଗଲାଣି, ଆଉ ସ୍କୁଲ ଗେମ୍ ଫେଡେରେସନ୍ରେ ବି ଖେଳ ଅଛି, ୟୁନିଭର୍ସିଟି ଲେଭେଲ୍ ବି ଖେଳ ଅଛି। ସୋ ଆଜିର ଏଇଟାର ମୁଖ୍ୟ ଆକର୍ଷଣ ହେଉଛି ଯେ ଆମର ୱିନର୍ସ ଆସୋସିଏସନ୍, ଯିଏକି ତାଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍ ଆଉ ତାଙ୍କର ଭିଜନ୍ ଥିଙ୍କିଂ ଯୋଗୁଁ ସେଇ ଗୋଟେ ଆମର ଇଣ୍ଡିଆନ୍ ଅରିଜିନ୍ ସ୍ପୋର୍ଟ୍ସକୁ ଏଇଟା ପ୍ରମୋଟ୍ କରିବାକୁ ଚାହୁଁଥିଲେ, ଆଉ ଯେଉଁଟାକି ଭଗବାନଙ୍କ ଆଶୀର୍ବାଦରୁ ଆଜି ସେଇଟା ସଫଳ ହେଲା, ଆଉ ଏଇଟା ମୁଁ ଟୋଟାଲ୍ ତାଙ୍କ କ୍ରେଡ଼ିଟ୍ ଦେବି ୱିନର୍ ଆସୋସିଏସନ୍କୁ, ଯିଏକି ଆଜି ଏଇଠି ତାଙ୍କର ଗୋଟେ ପ୍ରପର୍ ଗୋଟେ ଗ୍ରାଉଣ୍ଡ ତିଆରି କରିପାରିଲେ ତାଙ୍କର ଓନ୍ ରିସୋର୍ସରେ, ଆଉ ଯେଉଁଟାକି ଆମର ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ଚାଲିଛି ରୋଲ୍ ବଲ୍ ବିଷୟରେ, ଆଉ ଆମେ ଆଶା କରୁଛୁ ଏଇଟା ଖାଲି ଶହୀଦନଗର ଲୋକମାନେ ନୁହଁ, ଭୁବନେଶ୍ୱର ଅନ୍ୟ ଲୋକ ବି ଏଠି ପିଲାମାନେ ଉପକୃତ ହେବେ, ଆଉ ସେମାନେ ରୋଲ୍ ବଲ୍ ଖେଳିବେ, ଆଗକୁ ଆସିବେ, ଓଡ଼ିଶାର ନାଁ ଦେଶର ନାଁ ଗୌରବ କରିବେ। ଆଫିଲେଟେଡ୍ ହେଇସାରିଲାଣି ସ୍ପୋର୍ଟସ୍ କୋଟାରେ, ମଧ୍ୟ ଏହାର ଫ୍ୟୁଚର୍ ଅଛି ପିଲାମାନଙ୍କର। ଆମର ମଧୁସୂଦନ ପାର୍କ, ବୁଦ୍ଧ ପାର୍କ ସେଠି ଶିଖା ହେଉଥିଲା, ଆଉ କଳିଙ୍ଗ ଷ୍ଟାଡିୟମ୍ରେ ଅଲସୋ ଶିଖା ହେଉଛି, କିନ୍ତୁ ଆମର ଏଠି ଶହୀଦନଗର ପିଲାମାନେ ଏତେ ଦୂର ଯାଇକି ଶିଖିବାଟା ସେତେ ସୁବିଧା ହେଉନି। ଛୋଟ ପିଲା ଥିଲାବେଳେ ମୋ ପୁଅ ତା ସହିତ ତା ସାଙ୍ଗମାନେ ବି ଚାହୁଁଥିଲେ, କିନ୍ତୁ ସେମାନଙ୍କୁ ସେ ସ୍କୋପ୍ ଏତେ ଦୂର ଯେହେତୁ ହେଇଯାଉଥିଲା, ସେଥିପାଇଁ ଆମେ ଚେଷ୍ଟା କଲୁ ଏଇଠି ଯେହେତୁ ପାଖାପାଖି ପିଲାମାନେ କିଛି ଅଛନ୍ତି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ଯେହେତୁ ଏ ଖେଳରେ ସ୍କୋପ୍ ବି ଅଛି, ବାହାରେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ବି ଯାଇକି ଆମର ଭାଇଙ୍କର ଯେଉଁ ଏକାଡେମୀ ଅଛି ସେଇ ଏକାଡେମୀର ପିଲାମାନେ ଯାଇକି ଖେଳିପାରିଛନ୍ତି। ରାହାଗିରିରେ ମଧ୍ୟ ଆମେ ଦେଖିକି ଇନ୍ସପାୟାର୍ ହେଇଥିଲୁ ଯେ ଭାଇଙ୍କ ସହିତ କଥା ହେଇଥିଲୁ, ସେ ଯେହେତୁ ଏଇଠି ମହର୍ଷି କଲେଜରେ ପଢ଼ୁଥିଲେ, ତ କଥା ହେଲା ପରେ ସେ ଆମକୁ ଆସୁରାନ୍ସ ଦେଇଥିଲେ ଯେ ଆପଣ ଫିଲ୍ କରନ୍ତୁ, ଆମେ ନିଶ୍ଚିତ ସେଠି ଷ୍ଟାର୍ଟଅପ୍ କରିବୁ। ତ ଏଠି ମଲ୍ଟିସ୍ପୋର୍ଟସ୍ କୋର୍ଟ କରିବା ପାଇଁ ଚିନ୍ତା କରିଛୁ, ଏଠି ତ ପ୍ରାୟ ସବୁବେଳେ ପିଲାମାନଙ୍କର ଖେଳ ଚାଲିଥାଏ, ଆଉ ସ୍ପେସ୍ ଯେହେତୁ ଛୋଟ ସ୍ପେସ୍ ଅଛି ସେଇଥିରେ ଯେତିକି ଖେଳ ହେଇପାରିବ, ପିଲା ତ ଏଭ୍ରିଡେ ଆମେ ଲାଇଟିଂ ବି କରିଛୁ, କାରଣ ଏଠି ଯେଉଁ ପିଲାମାନେ ଅଛନ୍ତି ପ୍ରାୟ ସବୁ ୱାର୍କିଂ ପିଲାମାନେ, ସେମାନେ ଜବ୍ରୁ ଫେରିଲା ପରେ ଆଫ୍ଟର 7 PM ସେମାନଙ୍କୁ ଖେଳିବା ପାଇଁ ଏଠି ସୁବିଧା ହେବ କେମିତି, ସେଥିପାଇଁ ଆମେ ଚେଷ୍ଟା କରୁଛୁ।